ଏସବୁ କ'ଣ ଦରକାର ଅଛି ସ୍ୱାନୀ? ଦରକାର ଅଛି ସାର୍, ମୁଁ ଯେତେବେଳେ କିଛି ଭୁଲ ହିଁ କରେନି ତାହେଲେ ମୁଁ ଏଇ ମିଛ ବଦନାମକୁ ମୁଣ୍ଡେଇ କାହିଁକି ବଞ୍ଚିବି ସାର୍? ସେ ଦୁଃସ୍ୱପ୍ନ ସରିଯାଇଛି ସ୍ୱାନୀ, ତୁ ଏବେ ସେସବୁକୁ ଭୁଲିଯା ମା। ତମେ ସେଥିରୁ ମୁକୁଳି ସାରିଛ, ଆମେମାନେ ବହୁତ ଖୁସି, କିନ୍ତୁ ଆଗକୁ କ'ଣ କରିବ ଆଗ ସେଇଟା ଡିସାଇଡ଼ କର। ମୁଁ ଡିସାଇଡ଼ କରେ ସାରିଛି ସୋନାଦି, ମୁଁ ଆଗକୁ ମୋ ପଢ଼ାପଢ଼ି ଜାରି ରଖିବି। ହେଲେ ତା ଆଗରୁ ମୁଁ ମେହେନ୍ଦି ଫଙ୍କସନରେ ଯାହା ଯାହା ବି ସବୁ ଖର୍ଚ୍ଚ କରିଥିଲି ତାର ହିସାବ ମୁଁ ନେଇକି ଆସିଛି। ଆଉ ମୁଁ ତାର ଏଇଠି ପ୍ରମାଣ ଦେଇକି ଯିବି। ଏସବୁ କ'ଣ ଦରକାର ଅଛି ସ୍ୱାନୀ? ଦରକାର ଅଛି ସାର୍, ମୁଁ ଯେତେବେଳେ କିଛି ଭୁଲ ହିଁ କରେନି ତାହେଲେ ମୁଁ ଏଇ ମିଛ ବଦନାମକୁ ମୁଣ୍ଡେଇ କାହିଁକି ବଞ୍ଚିବି ସାର୍? ତା ହିସାବରେ ସେ ଠିକ୍ କଥା କହୁଛି ଆର୍ଯ୍ୟନ, ଦିସ୍ ଇଜ୍ କ୍ଲିୟର। ମୁଁ ଏହାକୁ ପରେ ଦେଖିଦେବି। ଆଜ୍ଞା ସାର୍, ଆପଣ ଏହାକୁ ନିଜେ ସବୁ ଟିକେ ବୁଝି ନିଅନ୍ତୁ। ତେଲୁ, କ'ଣ ସେ ଫାଇଲ୍ରେ ଅଛି? ପେପର ସବୁ ତ ଠିକ୍ ଅଛି। ହେଲେ ଆମ ଆକାଉଣ୍ଟ ହେଡ୍ ମିଷ୍ଟର କୁମାର ଯେପର୍ଯ୍ୟନ୍ତ ଆମକୁ କନଫର୍ମ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତୁମକୁ କ୍ଲିନ୍ ଚିଟ୍ ଦେଇପାରିବୁନି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।